हेलो फ्रेंड्स, नमस्कार, जय जगन्नाथ। वेलकम टू माय चैनल स्मिता लाइफस्टाइल। ଶାଗ ତ ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ମନ୍ଦିର ଏବଂ ପ୍ରସାଦ ପରି ଟେଷ୍ଟ ଆସିନଥାଏ। ତେଣୁ ଆଜି ଆମେ ଏହି ରେସିପିଟି ବନେଇବା ବିନା ପିଆଜ ରସୁଣରେ ପୁରା ମନ୍ଦିରରେ ପ୍ରସ୍ତୁତ ହେଉଥିବା ଶାଗର ଟେଷ୍ଟ ପରି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ମୁଗ ଡାଲିକୁ ଅଳ୍ପ ଭାଜି ନେଇଛି। ମୁଁ ଏଠାରେ 8ରୁ 10ଟି ବିରି ବଡ଼ିକୁ ମଧ୍ୟ ଭାଜି ନେଇଛି। ବଡ଼ି ନିଶ୍ଚୟ ଆଡ଼୍ କରିବେ, ବଡ଼ି ଦ୍ୱାରା ଶାଗର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ଆପଣ ସ୍କିପ୍ ବି କରିପାରିବେ। ମୁଁ ଏଠାରେ ଆଳୁ, ବାଇଗଣ, ବିନ୍ସ, କଖାରୁ ଏବଂ କଦଳୀକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଫୁଟିବା ପାଇଁ ରଖିଦେଇଛି। ଫୁଟୁଥିବା ପାଣିରେ ମୁଁ ଭାଜିକି ରଖିଥିବା ମୁଗ ଡାଲିକୁ ଧୋଇକି ଆଡ଼୍ କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ପକାଇ ଦେଇଛି। ଡାଲିକୁ ଘୋଡ଼େଇ ଫୁଟିବା ପାଇଁ ରଖିଦେବା। ଡାଲି ଫୁଟିଗଲା ପରେ ସେଥିରେ ଆମେ କାଟିଥିବା ପରିବା ଗୁଡ଼ିକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରି ପରିବାକୁ ଆଉ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଆମର ଏଠାରେ ପରିବା ଏବଂ ମୁଗ ଡାଲି ଭଲ ଭାବରେ ସିଝିଗଲାଣି। ଏଥିରେ ଆମେ କାଟି ରଖିଥିବା ଶାଗକୁ ଆଡ଼୍ କରିଦେବା। ମୁଁ ଏଠି କୋଶଳା ଶାଗ ନେଇଛି, ଆପଣ ଚାହିଁଲେ ଲେଉଟିଆ କିମ୍ବା ଅନ୍ୟ କୌଣସି ଶାଗ ନେଇପାରିବେ। ସବୁକୁ ମିକ୍ସ କରି ଶାଗକୁ ଆଉ ଟିକେ ସିଝିବାକୁ ଦେବା। ଶାଗ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା ଦରକାର। ବର୍ତ୍ତମାନ ମୁଁ ଏଥିରେ ବଡ଼ିକୁ ଟିକେ ଟିକେ କ୍ରସ୍ କରିକି ଆଡ଼୍ କରିଦେଲି। ଆପଣ ପୁରା ଏଇ ପ୍ରୋସେସ୍ରେ ବନେଇବେ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶାଗକୁ ଜମା ଅଧିକ ସିଝେଇବେନି, ଅଧିକ ସିଝେଇଲେ ଟେଷ୍ଟ ଭଲ ଆସିବନି। ଶାଗରେ ତଡ଼କା ଦେବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି 2ଟି ଶୁଖିଲା ଲଙ୍କା ଏବଂ କିଛି ପଞ୍ଚଫୁଟଣ ଆଡ଼୍ କରିଦେଇଛି। ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଆଡ଼୍ କରିଦେଇଛି, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ମଧ୍ୟ କାଟିକି ମଝିରୁ ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ସିଝିଥିବା ଶାଗରେ ମୁଁ ଏହି ତଡ଼କାକୁ ଆଡ଼୍ କରିଦେଲି। ମୁଁ ଏଠି ହାଫ୍ କପ୍ କୋରା ନଡ଼ିଆ ମଧ୍ୟ ଆଡ଼୍ କରିଛି। ଶାଗରେ କୋରା ନଡ଼ିଆ ଆଡ଼୍ କଲେ ଶାଗର ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ବର୍ତ୍ତମାନ ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଟେକ୍ସଚର ଏମିତି ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।